ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ପଞ୍ଚାୟତ ବସନ୍ତପୁର ଗ୍ରାମରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ବିଶୁଦ୍ଧ ପାଣି ପାଇଁ ପ୍ରତିଦିନ ଦୀର୍ଘ 2 କିଲୋମିଟର ନଦୀ କୂଳକୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଏଥିପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରୁନି। କେବଳ ରାସ୍ତା ଖୋଳି ପାଇପ୍ ପକାଇବା ସହିତ ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ ଆଜକୁ 2 ବର୍ଷ ହେବ ଲଗାଇ ଦେଇଛନ୍ତି, କିନ୍ତୁ ସାଧାରଣ ଲୋକ ପାଣି ଟୋପେ ପାଇପାରୁନାହାନ୍ତି। ସ୍ୱଚ୍ଛ ପାଣି ଟିକେ ମିଳିନଥିବାରୁ ଗ୍ରାମର ଲୋକେ କିଡ୍ନୀ ଭଳି ମହାମାରୀ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଗ୍ରାମରେ ଶତାଧିକ ଲୋକ ବାସ କରୁଥିଲେ ମଧ୍ୟ ତାଙ୍କ ପାଖରେ ପିଇବା ପାଣି ଅପହଞ୍ଚ ହୋଇପଡ଼ିଛି। ଆଚ୍ଛା, କ'ଣ ଆପଣଙ୍କର କ'ଣ ଅଭିଯୋଗ ଅଛି? ଅଭିଯୋଗ କ'ଣ, ପାଣି ଆମେ ଯାଇକି ଆଣୁଛୁ 3 କିଲୋମିଟରରୁ, ଆଉ ଏଇ ପାଣିର କିଡ଼ନୀ ହେଉଛି, ଆମେ ଆଣିକି ସେଠୁ ଖାଉଛୁ, ପାଣି ସୁବିଧା ନାହିଁ। କ୍ୟାଁ ଗାଁରେ କ'ଣ ପାଣି ନାହିଁ? ଏଇ ପାଣିର ଭଲ ନୁହଁ। ସରକାର ଆପଣଙ୍କ ପାଇଁ 3 କୋଟି ଟଙ୍କା ମାନେ ବ୍ୟୟରେ ଆପଣଙ୍କ ପାଇଁ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି, ସେଇଠୁ ଆପଣ ପାଣି ପାଉନାହାନ୍ତି? ନାଇଁ, ମୁଁ ପାଣି ଆସିନି, ସେ ପାଣି ତ ଦେଇନି କାହିଁ, ଆମେ ତ ସେଠୁ ବୋହିକି ଖାଉଛୁ। ଆଚ୍ଛା, ଆପଣ ଏଇଠୁ ଯେଉଁ ପାଣି ଆଣୁଛନ୍ତି, କେଉଁଠୁ ପାଣି ଆଣୁଛନ୍ତି? ଗହୀରୁ ଯାଇକି ନଦୀ କୂଳ। ନଦୀ କୂଳରୁ ବୋହିକି? ଏ ପାଣି ତ ଟିକେ ଅଛି ଯେ, କୂଅ ଅଛି, ଜାଣିକି ଖାଉଛୁ ଆଉ। ଆଚ୍ଛା, ଧନ୍ୟବାଦ। ଏ ପାଣି ତ ଭଲ ନୁହଁ, ଖାଇବୁ। ତେବେ ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ବାରମ୍ବାର ବିଡିଓ ଓ ସରପଞ୍ଚକୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପ୍ରଶାସନର ମନମାନି ପାଇଁ ରୋଗରେ ଚାଲିଯାଉଛି ଲୋକଙ୍କ ଜୀବନ। ତେବେ କେବେ ସରକାର ଏଥିପ୍ରତି ଧ୍ୟାନ ଦେବେ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।